ମୋ ନାମ ହରିହର ନାୟକ। କୋତାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ମାଥିଲି, ଜିଲ୍ଲା ମାଲକାନଗିରି। ମୁଁ ଆଜି ଅନଲାଇନ୍ ଶିକ୍ଷାଦାନରେ ପଞ୍ଚମ ଶ୍ରେଣୀ ବିଷୟ ପରିବେଶ ବିଜ୍ଞାନ ପ୍ରସଙ୍ଗ ନେଇଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। ପ୍ରଥମେ ଆମ ଦେଶର ଭୂମିରୂପ ବିଷୟରେ ଜାଣିବା। ପିଲାମାନେ, ଆମେ ପ୍ରଥମେ ଜାଣିବା ଆମ ଦେଶର ଭୂମିରୂପ ବିଷୟରେ। ପିଲାମାନେ, ଆମ ଦେଶ ଏକ ବିଶାଳ ଦେଶ। ଏହି ମାନଚିତ୍ରକୁ ଦେଖ। ତୁମେ ଆଗରୁ ଜାଣିଛ, ଏହା ହେଉଛି ଆମ ଦେଶର ମାନଚିତ୍ର। ଆମ ଦେଶ ବା ଆମ ଭାରତର ଭୂମିରୂପ ସବୁଠାରେ ସମାନ ନାହିଁ। କେଉଁଠାରେ ସମତଳ ଭୂମି ତ ଆଉ କେଉଁଠାରେ ପାହାଡ଼ିଆ ଭୂମି, ଆଉ କେଉଁଠାରେ ମାଳଭୂମି ତ କେଉଁଠାରେ ଉଚ୍ଚଭୂମି ଦେଖାଯାଏ। ଏହିସବୁ ଭୂମିରୂପ ଗୁଡ଼ିକ ହେଲା ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି, ମରୁଭୂମି, ଜଳଭାଗ ଓ ଉଚ୍ଚଭୂମି। ଏଗୁଡ଼ିକ ଜାଣିବା ପାଇଁ ବା ଚିହ୍ନଟ ପାଇଁ ବିଭିନ୍ନ ରଙ୍ଗ ଦିଆଯାଇଛି। ଏହି ମାନଚିତ୍ରକୁ ଦେଖ। ସେଗୁଡ଼ିକ ହେଲା ସମତଳ ଭୂମି ପାଇଁ ସବୁଜ ରଙ୍ଗ, ମାଳଭୂମି ପାଇଁ ଫିକା ବାଦାମୀ ରଙ୍ଗ, ପାର୍ବତ୍ୟ ଭୂମି ପାଇଁ ବାଦାମୀ ରଙ୍ଗ, ମରୁଭୂମି ପାଇଁ ହଳଦିଆ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ ଓ ଉଚ୍ଚଭୂମି ପାଇଁ ଗାଢ଼ ବାଦାମୀ ରଙ୍ଗ ଦିଆଯାଇଛି।